ବିଭିନ୍ନ ପ୍ରକାର ରାଜନୀତି ତତ୍ତ୍ୱ ବିଷୟରେ ଆଲୋଚନା କର। ବିଭିନ୍ନ ପ୍ରକାରର ରାଜନୀତି ତତ୍ତ୍ୱ ବିଷୟରେ ଆମେ ଆଜି ଆଲୋଚନା କରିବା। ପ୍ରଥମେ ଦେଖା ପାରମ୍ପରିକ ରାଜନୈତିକ ତତ୍ତ୍ୱ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ଗ୍ରୀସ ଓ ରୋମରେ ସୃଷ୍ଟି ହୋଇଥିବା ରାଜନୈତିକ ସିଦ୍ଧାନ୍ତ ଓ ମତାମତକୁ ପାରମ୍ପରିକ ରାଜନୀତି ତତ୍ତ୍ୱ କୁହାଯାଏ। କେତେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ଗ୍ରୀସ ଓ ରୋମରେ ସୃଷ୍ଟି ହୋଇଥିବା ରାଜନୀତି ସିଦ୍ଧାନ୍ତ ସୃଷ୍ଟି ରାଜନୀତି ସିଦ୍ଧାନ୍ତ ଓ ମତାମତକୁ ପାରମ୍ପରିକ ରାଜନୀତି ତତ୍ତ୍ୱ କୁହାଯାଏ। ପାରମ୍ପରିକ ରାଜନୀତି ତତ୍ତ୍ୱ କେଉଁଠି ସୃଷ୍ଟି ହେଲା? ଷଷ୍ଠ ଶତାବ୍ଦୀର ଗ୍ରୀସ ଓ ରୋମରେ ସୃଷ୍ଟି ହୋଇଥିବା ରାଜନୀତି ସିଦ୍ଧାନ୍ତ ରାଜନୀତି ସିଦ୍ଧାନ୍ତ ଓ ତାହାର ମତାମତକୁ ଆମେ ପାରମ୍ପରିକ ରାଜନୀତି ତତ୍ତ୍ୱ କୁହାଯାଏ। ରାଜନୀତି ତତ୍ତ୍ୱ ରାଷ୍ଟ୍ରକୁ ଏକ ପ୍ରାକୃତିକ ସଂସ୍ଥା ଭାବରେ ବିଚାର କରେ। ପାରମ୍ପରିକ ରାଜନୀତି ତତ୍ତ୍ୱ କ'ଣ? ରାଷ୍ଟ୍ରକୁ ଏକ ପ୍ରାକୃତିକ ସଂସ୍ଥା ଭାବରେ ବିଚାର କରେ ଏବଂ ବ୍ୟକ୍ତିର କଲ୍ୟାଣ ରାଷ୍ଟ୍ରର ଅନ୍ତିମ ଲକ୍ଷ୍ୟ ଭାବେ ବିବେଚନା କରେ। ରାଷ୍ଟ୍ରକୁ ଏକ ପ୍ରାକୃତିକ ସଂସ୍ଥା ଭାବରେ ବିଚାର କରେ। ପାରମ୍ପରିକ ରାଜନୀତି ତତ୍ତ୍ୱ ରାଷ୍ଟ୍ର କ'ଣ? ଏକ ପ୍ରାକୃତିକ ସଂସ୍ଥା ଭାବରେ ବିଚାର କରେ ଏବଂ ବ୍ୟକ୍ତିର କଲ୍ୟାଣ ଏହି ରାଷ୍ଟ୍ରର ଅନ୍ତିମ ଲକ୍ଷ୍ୟ ଭାବେ ବିବେଚନା କରେ। କିଏ କରେ? ପାରମ୍ପରିକ ରାଜନୈତିକ ତତ୍ତ୍ୱ। ଯଦି ସର୍ଟ କୋଶ୍ଚିନ୍ ଆସିପାରେ, ରାଷ୍ଟ୍ର ଅନ୍ତିମ ଲକ୍ଷ୍ୟ ଭାବେ ବ୍ୟକ୍ତିର କଲ୍ୟାଣ ହିଁ ରାଷ୍ଟ୍ର ଅନ୍ତିମ ଲକ୍ଷ୍ୟ ଭାବେ କେଉଁ ରାଜନୈତିକ ତତ୍ତ୍ୱ ବିବେଚନା କରେ? ତାହେଲେ ଆସିବ ଆମର ପାରମ୍ପରିକ ରାଜନୈତିକ ତତ୍ତ୍ୱ। ଏଠି ଗୋଟେ ସର୍ଟ କୋଶ୍ଚିନ୍ ବାହାରିବ। ତାହେଲେ ପାରମ୍ପରିକ ରାଜନୈତିକ ତତ୍ତ୍ୱ କ'ଣ? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଗ୍ରୀସ ଓ ରୋମରେ ସୃଷ୍ଟି ହୋଇଥିବା ରାଜନୈତିକ ମତାମତ ଓ ସିଦ୍ଧାନ୍ତକୁ ପାରମ୍ପରିକ ରାଜନୀତି ତତ୍ତ୍ୱ କୁହାଯାଏ। ରାଜନୀତି ତତ୍ତ୍ୱ ରାଷ୍ଟ୍ରକୁ ଏକ ପ୍ରାକୃତିକ ସଂସ୍ଥା ଭାବରେ ବିଚାର କରେ ଏବଂ ବ୍ୟକ୍ତିର କଲ୍ୟାଣ ହିଁ ରାଷ୍ଟ୍ରର ଅନ୍ତିମ ଲକ୍ଷ୍ୟ ଭାବେ ବିବେଚନା କରେ। ନେକ୍ସଟ ଦେଖିବା ଆମେ ଉଦାରବାଦୀ ରାଜନୈତିକ ତତ୍ତ୍ୱ। ଉଦାରବାଦୀ ରାଜନୀତି ତତ୍ତ୍ୱ ଏହା କେବେ ସୃଷ୍ଟି ହୋଇଥିଲା ସେଟା ଏଠି ଲେଖା ହେଇନି, ଏଠି ଲେଖିଦେବ। ୟୁରୋପର ନବଜାଗରଣ ସଂସ୍କାର ଆନ୍ଦୋଳନ ଓ ଶିଳ୍ପ ବିପ୍ଳବରେ ପାରମ୍ପରିକ ରାଜନୈତିକ ତତ୍ତ୍ୱର ଉତ୍ପତ୍ତି ଘଟିଥିଲା। କେବେ ହୋଇଥିଲା? ୟୁରୋପର ନବଜାଗରଣ ଓ ଶିଳ୍ପ ବିପ୍ଳବରେ ୟୁରୋପରେ ଆମର ନବଜାଗରଣ ହୋଇଥିଲା ଏବଂ ଶିଳ୍ପ ବିପ୍ଳବ ପରେ ଉଦାରବାଦୀ ରାଜନୀତି ତତ୍ତ୍ୱର ଉତ୍ପତ୍ତି ଘଟିଥିଲା। ଏହି ତତ୍ତ୍ୱ ଅନୁସାରେ ଯେଉଁ ସରକାର ଯେତେ କମ୍ ବ୍ୟକ୍ତି ସ୍ୱାଧୀନତା ହସ୍ତକ୍ଷେପ କରେ, ଯେଉଁ ଦେଶର ସରକାର ବ୍ୟକ୍ତିଙ୍କ ସ୍ୱାଧୀନତା ଯେତେ କମ୍ ହସ୍ତକ୍ଷେପ କରିବ ତାହା ସେତେ ଉତ୍କୃଷ୍ଟ ଅଟେ। ଏହି ତତ୍ତ୍ୱ ବ୍ୟକ୍ତିକୁ ସାମାଜିକ ରାଜନୈତିକ ଆର୍ଥିକ ଧାର୍ମିକ ବନ୍ଧନରୁ ମୁକ୍ତ ଦେବା ସହ ଏକଛତ୍ରବାଦୀ ଶାସନ କବଳରୁ ଦେଶକୁ ମୁକ୍ତ କରିବା ପାଇଁ ଯୁକ୍ତି କରେ। ପାରମ୍ପରିକ ଉଦାରବାଦୀ ରାଜନୀତି ତତ୍ତ୍ୱ କ'ଣ କରେ? ବ୍ୟକ୍ତିର ସାମାଜିକ ରାଜନୈତିକ ଆର୍ଥିକ ଧାର୍ମିକ ବନ୍ଧନ ମୁକ୍ତ ଦିଏ, ମାନେ ସ୍ୱାଧୀନତା ପ୍ରଦାନ କରେ। ଯେଉଁ ଆମର ସାମାଜିକ ସ୍ୱାଧୀନତା ହେଉ, ରାଜନୈତିକ ସ୍ୱାଧୀନତା ହେଉ, ଆର୍ଥିକ ସ୍ୱାଧୀନତା ହେଉ, ଧାର୍ମିକ ସ୍ୱାଧୀନତା ହେଉ, ସବୁ ବନ୍ଧନରୁ ମୁକ୍ତ ଦେବା ମାନେ କ'ଣ? ଆମର ସ୍ୱାଧୀନତା ପ୍ରଦାନ କରିବା, ମୁକ୍ତ ଦେବା ସହ ଏକଛତ୍ରବାଦୀ ଶାସନ କବଳରୁ ଦେଶକୁ ମୁକ୍ତ କରିବା ପାଇଁ ଯୁକ୍ତି କରେ। ହେଲା ଆମର ପାରମ୍ପରିକ ରାଜନୀତି ତତ୍ତ୍ୱ କ'ଣ ଥିଲା? ବ୍ୟକ୍ତିର କଲ୍ୟାଣ ହିଁ ରାଷ୍ଟ୍ର ଅନ୍ତିମ ଲକ୍ଷ୍ୟ ଥିଲା। ଉଦାରବାଦୀରେ କ'ଣ? ଯେଉଁ ସରକାର ବ୍ୟକ୍ତିର ସ୍ୱାଧୀନତା ଯେତେ କମ୍ ହସ୍ତକ୍ଷେପ କରେ ସେ ସରକାର ସେତେ ଉତ୍କୃଷ୍ଟ। ଏହି ସରକାର ବ୍ୟକ୍ତିକୁ ସାମାଜିକ ରାଜନୈତିକ ଆର୍ଥିକ ଧାର୍ମିକ ବନ୍ଧନରୁ ମୁକ୍ତ କରି ଗୋଟିଏ ଏକଛତ୍ରବାଦୀ ଶାସନ କବଳରୁ ଦେଶକୁ ମୁକ୍ତ କରିବା ପାଇଁ ଯୁକ୍ତି କରେ। এটা হচ্ছে উদারবাদী রাজনীতি তত্ত্ব। এটা শর্ট কোশ্চেন 2 মার্কে আসিপারে। পারম্পরিক রাজনীতি তত্ত্ব কোণ কহিলে বুঝাও, উদারবাদী রাজনীতি তত্ত্ব কোণ কহিলে বুঝাও, এগুলো সব শর্ট কোশ্চেন 2 মার্ক হিসেবে আসিপারে। এবার দেখবা আমরা মার্ক্সবাদী রাজনীতি তত্ত্ব। মার্ক্সবাদী রাজনীতি তত্ত্ব কেবে উৎপত্তি হয়েছিল? ঊনবিংশ শতাব্দীর দ্বিতীয়ার্ধে কার্ল মার্ক্স মার্ক্সবাদী রাজনীতি তত্ত্বর উৎপত্তি ঘটাইলে। কিয়ে? কার্ল মার্ক্স। ঊনবিংশ শতাব্দীর দ্বিতীୟରେ কার্ল মার্ক্সবাদী রাজনীতি তত্ত্বর উৎপত্তি ঘটাইলে। কার্ল মার্ক্স রাজনীতি তত্ত্ব উৎপত্তি তাঁর নাম হচ্ছে এটা মার্ক্সবাদী রাজনীতি তত্ত্ব উৎপত্তি না আসলা। মার্ক্সবাদী রাজনীতি তত্ত্ব ঊনবিংশ শতাব্দীর দ্বিতীয়ার্ধে কার্ল
ମାର୍କ୍ସବାଦୀ ରାଜନୀତି ତତ୍ତ୍ୱର ଉତ୍ପତ୍ତି ଘଟାଇଥିଲା। କିଏ ମାର୍କ୍ସବାଦୀ ରାଜନୀତି ତତ୍ତ୍ୱର ଉତ୍ପତ୍ତି? କାର୍ଲ ମାର୍କ୍ସ। ଏହି ତତ୍ତ୍ୱ ଅନୁସାରେ କ'ଣ ସାମାଜିକ ପରିବର୍ତ୍ତନ ଅଣାଯାଇ ପାରିବ ବୋଲି ଯୁକ୍ତି କରେ। ଏହି ତତ୍ତ୍ୱ କ'ଣ ଯୁକ୍ତି କରେ? ଯେ ସମାଜରେ ସାମାଜିକ ପରିବର୍ତ୍ତନ ଆମେ ଆଣିପାରିବା। ସମାଜର ଉତ୍ପାଦ ବଣ୍ଟନ ଉପରେ ନିୟନ୍ତ୍ରଣ ଜାରି କରି ବ୍ୟକ୍ତିର ସ୍ୱାଧୀନତା ସୁରକ୍ଷାର ମୂଳ ଲକ୍ଷ୍ୟ ଅଟେ। ମାର୍କ୍ସବାଦୀ ରାଜନୈତିକ ତତ୍ତ୍ୱ କ'ଣ କହେ? ଏହି ତତ୍ତ୍ୱ ଅନୁସାରେ ସାମାଜିକ ପରିବର୍ତ୍ତନ ଅଣାଯାଇ ପାରିବ ବୋଲି ଯୁକ୍ତି କରେ। ସମାଜରେ ଯେମିତି ସାମାଜିକ ପରିବର୍ତ୍ତନ ଆମେ ଆଣିପାରିବା ବୋଲି ଯୁକ୍ତି କରେ। ସମାଜର ଉତ୍ପାଦ ବଣ୍ଟନ ଉପରେ ନିୟନ୍ତ୍ରଣ ଜାରି କରି ବ୍ୟକ୍ତିର ସ୍ୱାଧୀନତା ସୁରକ୍ଷା କରିବା ମୂଳ ଲକ୍ଷ୍ୟ ଅଟେ। ସମାଜରେ ଉତ୍ପାଦ ବଣ୍ଟନ ଉପରେ ନିୟନ୍ତ୍ରଣ ଜାରି କରି ବ୍ୟକ୍ତିର ସ୍ୱାଧୀନତା ସୁରକ୍ଷା କରିବା କ'ଣ ମାର୍କ୍ସବାଦୀ ରାଜନୀତି ତତ୍ତ୍ୱର ମୂଳ ଲକ୍ଷ୍ୟ। ଆମର ପାରମ୍ପରିକ ରାଜନୀତି ତତ୍ତ୍ୱ ମୂଳ ଲକ୍ଷ୍ୟ କ'ଣ ଥାଏ? ଏହା ବ୍ୟକ୍ତିର କଲ୍ୟାଣ ହିଁ ରାଷ୍ଟ୍ରର ଅନ୍ତିମ ଲକ୍ଷ୍ୟ ଥିଲା। ଆଉ ଉଦାରବାଦୀ ରାଜନୀତି ତତ୍ତ୍ୱ କ'ଣ ଥିଲା? ଯେଉଁ ସରକାର ରାଷ୍ଟ୍ରକୁ ବ୍ୟକ୍ତିର ସ୍ୱାଧୀନତାର ଯେତେ କମ୍ ହସ୍ତକ୍ଷେପ କରିବ ସେ ସରକାର ସେତେ ଉତ୍କୃଷ୍ଟ। ଆଉ ମାର୍କ୍ସବାଦୀରେ କ'ଣ ଥିଲା? ଏହି ତତ୍ତ୍ୱ ଅନୁସାରେ ସମାଜରେ ସାମାଜିକ ପରିବର୍ତ୍ତନ ଅଣାଯାଇ ପଡ଼ିବ ବୋଲି ଯୁକ୍ତି କରେ। ଏହାପରେ ଦେଖିବା ବୈଜ୍ଞାନିକ ଓ ବାସ୍ତବବାଦୀ ରାଜନୈତିକ ତତ୍ତ୍ୱ। ବୈଜ୍ଞାନିକ ଓ ବାସ୍ତବବାଦୀ ରାଜନୈତିକ ତତ୍ତ୍ୱ ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଆମେରିକାରେ କୋଉଠି ବୈଜ୍ଞାନିକ ବାସ୍ତବବାଦୀ ରାଜନୀତି ତତ୍ତ୍ୱ କୋଉଠି ଉତ୍ପତ୍ତି ହୋଇଥିଲା? ଆମେରିକାରେ। ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଆମେରିକାରେ ବୈଜ୍ଞାନିକ ଓ ବାସ୍ତବବାଦୀ ରାଜନୀତି ତତ୍ତ୍ୱର ଉତ୍ପତ୍ତି ଘଟିଥିଲା। କୋଉଠି ଘଟିଥିଲା? ଆମେରିକାରେ। କୋଉ ଶତାବ୍ଦୀରେ? ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଆମେରିକାରେ ବୈଜ୍ଞାନିକ ଓ ବାସ୍ତବବାଦୀ ରାଜନୀତି ତତ୍ତ୍ୱର ଉତ୍ପତ୍ତି ଘଟିଥିଲା। ଏହି ତତ୍ତ୍ୱ ଅନୁସାରେ ରାଷ୍ଟ୍ରର କାର୍ଯ୍ୟ ଅପେକ୍ଷା ଶୃଙ୍ଖଳା, ସହଯୋଗ ଓ ସାମାଜିକ ସଂହତି ଉପରେ ଅଧିକ ଗୁରୁତ୍ୱ ଦେବା। ବୈଜ୍ଞାନିକ ଓ ବାସ୍ତବବାଦୀ ରାଜନୀତି ତତ୍ତ୍ୱର ଲକ୍ଷ୍ୟ କ'ଣ? ରାଷ୍ଟ୍ରର କାର୍ଯ୍ୟ ଅପେକ୍ଷା, ରାଷ୍ଟ୍ର ଯେଉଁ କାର୍ଯ୍ୟ ଥାଉ ନା କ'ଣ ସେ କାର୍ଯ୍ୟ ଅପେକ୍ଷା ଆମେ ଶୃଙ୍ଖଳା, ସହଯୋଗ, ସାମାଜିକ ସଂହତି ଉପରେ ଅଧିକ ଗୁରୁତ୍ୱ ଦେବା। ଏହା କଳ୍ପନା ନୁହେଁ, ବାସ୍ତବ ଉପରେ ଆଧାରିତ। ଏହା କଳ୍ପନା ନୁହେଁ, ଯେହେତୁ ବୈଜ୍ଞାନିକ ବାସ୍ତବବାଦୀ ରାଜନୀତି ତତ୍ତ୍ୱ ଏହା କଳ୍ପନା ନୁହେଁ, ଏହା ବାସ୍ତବତା ଉପରେ ଆଧାରିତ। ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଆମେରିକାରେ ବୈଜ୍ଞାନିକ ଓ ବାସ୍ତବବାଦୀ ରାଜନୀତି ତତ୍ତ୍ୱର ଉତ୍ପତ୍ତି ଘଟିଥିଲା। ଏହି ତତ୍ତ୍ୱ ଅନୁସାରେ ରାଷ୍ଟ୍ରର କାର୍ଯ୍ୟ ଅପେକ୍ଷା ଶୃଙ୍ଖଳା, ସହଯୋଗ ଓ ସାମାଜିକ ସଂହତି ଉପରେ ଅଧିକ ଗୁରୁତ୍ୱ ଦେଇଥାଏ। ଏହା କଳ୍ପନା ନୁହେଁ, ଏହା ବାସ୍ତବ ଉପରେ ଆଧାରିତ। ଆମର ଶେଷ ପଏଣ୍ଟ ଦେବା ସାମୟିକ ରାଜନୈତିକ ତତ୍ତ୍ୱ। ସାମୟିକ ରାଜନୈତିକ ତତ୍ତ୍ୱ 1960 ଦଶକ ପରେ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକରେ ସାମୟିକ ରାଜନୈତିକ ତତ୍ତ୍ୱର ପ୍ରସାର ଘଟିଥିଲା। କୋଉଠି ଘଟିଥିଲା ସାମୟିକ ରାଜନୈତିକ ତତ୍ତ୍ୱ ପ୍ରସାର? 1960 ଦଶକ ପରେ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକରେ ସାମୟିକ ରାଜନୈତିକ ତତ୍ତ୍ୱର ପ୍ରସାର ଘଟିଥିଲା। 1960 ଦଶକ ପରେ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକରେ ସାମୟିକ ରାଜନୈତିକ ତତ୍ତ୍ୱର ପ୍ରସାର ଘଟିଥିଲା। ଏହି ତତ୍ତ୍ୱ ରାଜନୈତିକ ଇତିହାସ ଅତୀତର ଘଟଣାକୁ ଅଧ୍ୟୟନ କରେ। ଏହି ତତ୍ତ୍ୱ କ'ଣ କରେ? ସାମୟିକ ରାଜନୈତିକ ତତ୍ତ୍ୱ ଏହାର କାର୍ଯ୍ୟ କ'ଣ? ଇତିହାସ ଅତୀତର ଘଟଣାବଳୀକୁ ଅଧ୍ୟୟନ କରିବା। ଏଠି ଆହୁରି ଲେଖିପାରିବ ଏହା ସାର୍ବଭୌମତ୍ୱ, ଗଣତନ୍ତ୍ର, ସ୍ୱାଧୀନତା, ସମାନତା, ନ୍ୟାୟ ଧାରଣା ଗୁଡ଼ିକ ଉପରେ ମଧ୍ୟ ବ୍ୟାଖ୍ୟା କରେ। ଏଠି ଆହୁରି ଲେଖିପାରିବ ଏହା ସାର୍ବଭୌମତ୍ୱ ଅଟେ, ସ୍ୱାଧୀନତା, ସମାନତା, ନ୍ୟାୟର ଧାରଣା ଗୁଡ଼ିକ ମଧ୍ୟ ବ୍ୟାଖ୍ୟା କରେ। ନେକ୍ସଟ ଆମେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 3 ରାଜନୀତି ତତ୍ତ୍ୱ କ'ଣ? ଆମେ କାହିଁକି ରାଜନୀତି ତତ୍ତ୍ୱର ଆବଶ୍ୟକ କରୁଛି ତାହା ଆଲୋଚନା କରିବା ନେକ୍ସଟ ଭିଡ଼ିଓରେ।